ସମୟ ଦିନେ ଏମିତି ଏତେ ଖରାପ ଥିଲା କି ମୋ ପାଖରେ ଗୋଟେ ଭଲ ମୋବାଇଲ ବି ନଥିଲା କି ମୋବାଇଲର ମାନେ ମୁଁ ଜାଣିଥିଲି, କିନ୍ତୁ ମୋବାଇଲ ମୋ ପାଖରେ ନଥିଲା। ଆଜି ଯେଉଁ ମୋବାଇଲରେ ମୁଁ ସୁଟ୍ କରୁଛି, ସେଇଟା ଗୋଟେ ଓପୋ ଏ3ଏସ୍ ଫୋନ୍, ଯେଉଁଥିର କମ୍ ରେଞ୍ଜ ବାଲା, କମ୍ ଏମ୍ବି ବାଲା, 2 ଜିବି ବାଲା ଫୋନ୍ରେ ଭିଡ଼ିଓ ବନାଉଛି। ବହୁତ ହ୍ୟାଙ୍ଗ ହେଉଛି, ତଥାପି କ'ଣ କରିବା, ପରିସ୍ଥିତି ତ ଖରାପ ନା। ଆଜି ମୁଁ ଏଇ ଜାଗାରେ ଅଛି, କାଲି ହୁଏତ ଏ ଜାଗାରୁ ବି ତଳକୁ ଖସି ଯାଇପାରେ କି ଉପରକୁ ବି ଉଠି ଯାଇପାରେ। ସବୁ ଭଗବାନଙ୍କ ଆଶୀର୍ବାଦ। ଭଗବାନଙ୍କୁ ମାନ, ଭଗବାନଙ୍କୁ ବିଶ୍ୱାସ କର। ଯଦି ଆଜି ମୁଁ ଏଇ ଜାଗାରେ ପହଞ୍ଚିଛି ନା, ମୁଁ ଲୋକମାନଙ୍କୁ ଯେତିକି ବିଶ୍ୱାସ କରେନି, ଭଗବାନଙ୍କୁ ସେତିକି ବିଶ୍ୱାସ କରେ। କାରଣ ତାଙ୍କ ଆଶୀର୍ବାଦ ଥିଲେ ମୁଁ ଦିନେ ନା ଦିନେ ଗୋଟେ ବଡ଼ ୟୁଟ୍ୟୁବର୍ ହେଇପାରିବି। ଆଉ ଯଦି ତାଙ୍କର ଆଶୀର୍ବାଦ ନଥିବ, ମୁଁ ତାହେଲେ ଯେଉଁଠି ଅଛି ସେଇ ଲେବୁଲ୍ରେ ହିଁ ରହିପାରିବି। ପରିସ୍ଥିତି ଦିନେ ଏମିତି ଖରାପ ଥିଲା କି ମୋ ପାଖରେ ଯେଉଁମାନେ ରହୁଥିଲେ, ସେମାନେ ବି ମୋତେ ଛାଡ଼ିକି ଦୂରକୁ ଚାଲିଗଲେ। ଏମିତିକି ମୋ ଗାର୍ଲଫ୍ରେଣ୍ଡ ଯିଏ ଥିଲା, ସେ ବି ମୋତେ ଛାଡ଼ିକି ଚାଲିଗଲା। ଆଉ ଆଜି ଯେତେବେଳେ ଦେଖୁଛି ମୋ ୟୁଟ୍ୟୁବରେ 1K subscriber, ସେ ନିଜେ ଆସୁଛି ମୋ ପାଖକୁ, କହୁଛି, "ପ୍ଲିଜ୍, ଯାହା ହେଲା ସବୁ ଭୁଲ ହେଇଗଲା, ମୋତେ ଆକ୍ସେପ୍ଟ କର।" ମୁଁ ବି ତାକୁ ଗୋଟେ କଥା କହିଲି, ଯେତେବେଳେ ମୋର ଖରାପ ସମୟ ଥିଲା, ସେତେବେଳେ ତୁ ତୁ ମୋତେ ସାଥ ଦେଲୁନି, ଏକା ଛାଡ଼ି ଚାଲିଗଲୁ। ଆଉ ଆଜି ତୁ ଯେତେବେଳେ ମୋ ପାଖରେ ଏତେ ସବୁ ସବସ୍କ୍ରାଇବର ଭାଇମାନେ ଅଛନ୍ତି, ମୁଁ ସେମାନଙ୍କୁ ଛାଡ଼ିବି କେମିତି? ମୁଁ ବରଂ ତୋତେ ଛାଡ଼ିଦେବି, ହେଲେ ସେମାନଙ୍କୁ ଛାଡ଼ିପାରିବିନି। ମୁଁ ଆହୁରି ଭଲ ଭଲ ଭିଡ଼ିଓ ଆଣିପାରନ୍ତି, କାରଣ ମୋ ପାଖରେ ସମୟ ହିଁ ନାହିଁ। ସକାଳୁ ଉଠ, ଉଠିକି ନିଜ ନିଜର କାମ ସାର। କାମ ସାରିଲା ପରେ ଟିକେ ସମୟ ବାହାର କରିକି ମୁଁ ଗୋଟେ ଭିଡ଼ିଓ ବନାଉଛି। ଆଉ ସର୍ଟ ଭିଡ଼ିଓ, ସେଇ ମଧ୍ୟରୁ କିଛିଟା ସର୍ଟ ଭିଡ଼ିଓ ବି ବନାଉଛି। ଆଉ 8ଟା 8:30 ଭିତରେ ମୋତେ ଖାଇକି କାମକୁ ଯିବାକୁ ପଡ଼ୁଛି। କାମରୁ ମୁଁ ଆସୁଛି କେଉଁଦିନ 5ଟା, କେଉଁଦିନ 6ଟା, ଏମିତି ବି 7ଟା ବି ବାଜିଯାଉଛି। ତ ମୋ ପାଖରେ ସମୟ ହେଲେ ମୁଁ ଭିଡ଼ିଓ ବନେଇବି, ନହେଲେ ମୁଁ କେମିତି ଆଉ ଭିଡ଼ିଓ ବନେଇବି, କୁହ? ଆଜି ଯେଉଁ ଭାଇମାନେ ମୋତେ ୟୁଟ୍ୟୁବରେ, ଭାଇ ଓ ଭଉଣୀମାନେ, ଯେଉଁମାନେ ବି ମୋତେ ଦେଖୁଛ ନା, ମୁଁ ଜଣଙ୍କ ପାଇଁ ସକ୍ସେସ୍ର ଏ ପାହାଚରେ ପହଞ୍ଚିଛି। ଆଉ ତାଙ୍କ ଭିଡ଼ିଓ ଦେଖି ମୁଁ ମୋଟିଭେସନ୍ ହୁଏ କି ଏବେ ବି ସେ ଭିଡ଼ିଓ ବନାଉଛନ୍ତି। ତାଙ୍କ ନାଁ ହେଲା ଉଦିତ ଚରଣ ନାୟକ, ଉଦିତ ଭାଇ, ଅନଟ୍ୟାଲେଣ୍ଟେଡ଼ ଗାଏ। ତାଙ୍କ ଭିଡ଼ିଓ ଦେଖି ମୁଁ ମୋଟିଭେଟ୍ ହୁଏ ଆଉ ଆଜି ତାଙ୍କ ପାଇଁ ମୁଁ ଏଇ ଲେବୁଲ୍ରେ ଅଛି। ହୁଏତ ସେଇଦିନ ଯଦି ମୁଁ ସେ ଭିଡ଼ିଓ ଦେଖିନଥାନ୍ତି, ତାଙ୍କର ସେ ମୋଟିଭେଟ୍ ବାଲା ଭିଡ଼ିଓ ଯଦି ନ ଦେଖିଥାନ୍ତି, ତାହେଲେ ମୁଁ ଆଜି ଏ ଜାଗାରେ ନଥାନ୍ତି। ଆଉ ମୋ ଗାର୍ଲଫ୍ରେଣ୍ଡ ଯିଏ ମୋତେ ଛାଡ଼ିକି ଯାଇଥିଲା, ସିଏ ବି ଆଜି ମୋତେ ଦେଖିବାକୁ ୟୁଟ୍ୟୁବରେ ପାଇନଥାନ୍ତା। ଏବେ ସିଏ ଦେଖିକି ମୋତେ ପସ୍ତଉଛି। ତ ଭାଇମାନେ, 8ଟା ବାଜିବାକୁ ଯାଉଛି, ତ ମୁଁ ଏଇଠି ମୋ ଭିଡ଼ିଓ ଶେଷ କରୁଛି। दुआ में याद रखना। फिर से कल मिलूँगा यही समय पर यहाँ।